ରାସନ କାର୍ଡ ଧାରୀଙ୍କ ପାଇଁ ଆସିଛି ବଡ ଖବର। ଟଙ୍କା ଭଳି ଏବେ ଏଟିଏମ୍ରୁ ବାହାରିବ ଚାଉଳ। ନମସ୍କାର, ମୁଁ ଯୋଶୀ, ଆପଣ ଦେଖୁଛନ୍ତି ଏସ୍ଏଲ୍ ଟିଭି ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ରାଜ୍ୟରେ ସରକାର ବଦଳିବା ପରେ ଗୋଟିଏ ନୂଆ ପଦକ୍ଷେପ ନିଆଯାଉଛି। କଣ୍ଟ୍ରୋଲ ଚାଉଳ ଆଣିବା ପାଇଁ ଏଣିକି ଦୋକାନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ, କାରଣ ଏବେ ଏଟିଏମ୍ରୁ ସିଧାସଳଖ ଆପଣ ଚାଉଳ ନେଇପାରିବେ। ଏବେ ଏଟିଏମ୍ରେ କାର୍ଡ ଗଳାଇଲେ ଚାଉଳ ବାହାରିବ। ରାଜ୍ୟ ସରକାର ଏଭଳି ବ୍ୟବସ୍ଥା କରିବାକୁ ଯାଉଛନ୍ତି। ସେହିପରି ସାଧାରଣ ନିର୍ବାଚନ 2024 ଘୋଷଣା ଅନୁସାରେ ଚଳିତ ଖରିଫ ଋତୁର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା କିଣାଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଣମାଧ୍ୟମକୁ ବାୟର ଦେଇ କହିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ଚାଉଳ ଏଟିଏମ୍ ଏବେ ଖୋଲାଯିବ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଭୁବନେଶ୍ୱରରେ ଏହି ବ୍ୟବସ୍ଥା କରାଯିବ। ହିତାଧିକାରୀମାନେ ମେସିନ୍ରେ କାର୍ଡ ଗଳାଇଲେ ବାହାରିବ ଚାଉଳ। ଆଗାମୀ ସପ୍ତାହକ ମଧ୍ୟରେ ଭୁବନେଶ୍ୱରରେ ଏହି ସେବା ଆରମ୍ଭ କରାଯିବ। ପର୍ଯ୍ୟାୟକ୍ରମେ ପରେ ରାଜ୍ୟର ସବୁ ଜିଲ୍ଲାରେ ଏହି ବ୍ୟବସ୍ଥା କରାଯିବ। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ଚାଷୀମାନଙ୍କଠାରୁ ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣାଯିବ। ନିର୍ବାଚନ ଇସ୍ତେହାର ଯେଉଁଭଳି କରାଯାଇଥିଲା ସେହିଭଳି ହିଁ ଲାଗୁ ହେବ। ଏହି ଖରିଫ ଋତୁରୁ ଚାଷୀଙ୍କୁ 3100 ଟଙ୍କା ଆମେ ଦେବୁ। କାଲି କେନ୍ଦ୍ର ସରକାର ଧାନ କ୍ୱିଣ୍ଟାଲ ପ୍ରତି 2300 କଲା ପରେ ଆମକୁ ସୁବିଧା ହୋଇଛି। ଆମକୁ 917 ଟଙ୍କା ଅଧିକ ଦେବାକୁ ପଡ଼ିଥାନ୍ତା, ହେଲେ ଏବେ 800 ଟଙ୍କା ପଡ଼ିବ। ଚାଷୀ ଧାନ ଦେବାର 48 ଘଣ୍ଟା ମଧ୍ୟରେ ପ୍ରାପ୍ୟ ପାଇଯିବେ, କୌଣସି ଚଟନି କଟନି ଦେବାକୁ ପଡ଼ିବ ନାହିଁ। ଏଭଳି କିଛି ଅଭିଯୋଗ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବର୍ତ୍ତମାନ ସମୟରେ ସରକାରଙ୍କ ଯେଉଁ ନୂଆ ନିୟମ ଆସିଛି ଯେ ଏବେ ଏଟିଏମ୍ରୁ ଚାଉଳ ବାହାରିବ, ତେବେ ଏଭଳି ଯେଉଁ ନିୟମ ଲାଗୁ ହୋଇଛି ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? ଏଇଟା କେତେ ସାଧାରଣ ଲୋକଙ୍କ ପାଇଁ ଲାଭଦାୟକ ହେବ? ଆପଣଙ୍କ ମତାମତ ମୁଁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏପରି ଦେଶ ବିଦେଶର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖାହେବ ଏକ ଭିଡ଼ିଓ ସହିତ। ନମସ୍କାର।